40 ଜଣ ପିଲା କ୍ଲାସରୁମ୍ରେ ପାଠ ପଢ଼ୁଛନ୍ତି। ସେଇ ସମୟରେ ହଠାତ୍ ଏକ ପିଲା ଠିଆ ହୋଇ ସାର୍ଙ୍କୁ କହିବାକୁ ଲାଗିଲା, "ସାର୍, ଆଜି ମୋର ବାପା ଗୋଟେ ମୋତେ ଭଲ ଘଣ୍ଟା ଜନ୍ମଦିନରେ ଗିଫ୍ଟ ଦେଇଥିଲେ, କିଏ ଚୋରି କରି ନେଇଯାଇଛି।" ଶିକ୍ଷକ କହିଲେ, "ଆରେ, ସମସ୍ତେ ତ ଏଇଠି ଅଛନ୍ତି, ଦେଖ ତୋ ବ୍ୟାଗ୍ କିମ୍ବା ପକେଟରେ ଥିବ।" ପିଲାଟି କହିବାକୁ ଲାଗିଲା, "ନାଇଁ ସାର୍, ମୋ ବ୍ୟାଗ୍ରେ ନାହିଁ କି ପକେଟରେ ନାହିଁ। ଏଇ ଖାଇବା ଛୁଟିରେ ମୁଁ ଘଣ୍ଟାଟି ଓହ୍ଲାଇ ହାତ ଧୋଇବାକୁ ବାହାରକୁ ଯାଇଥିଲି, କିଏ ନେଇଯାଇଛି।" ସଙ୍ଗେ ସଙ୍ଗେ ଶିକ୍ଷକ କହିଲେ, "ଠିକ୍ ଅଛି, ତୁ ବ୍ୟସ୍ତ ହୋନା, ଏବେ ଚେକ୍ କରିଦେବା କାହା ପାଖରେ ଘଣ୍ଟାଟି ଅଛି।" ସବୁ ପିଲାମାନଙ୍କୁ ଶିକ୍ଷକ କହିଲେ, "ତମେ ତୁମର ରୁମାଲ ବାହାର କରି ଆଖିରେ ପଟି ବାନ୍ଧି ନିଅ, ଏବେ ଚେକ୍ କରିବା କାହା ପାଖରେ ଘଣ୍ଟା ଅଛି।" ପିଲାମାନେ ସେୟା କଲେ। ଶିକ୍ଷକ ପ୍ରତି ଡେସ୍କ ବେଞ୍ଚ ପାଖକୁ ଯାଇକି ପିଲାମାନଙ୍କୁ ଚେକ୍ କରିବାକୁ ଲାଗିଲେ। ଗୋଟିଏ ପିଲା ପକେଟରୁ ଘଣ୍ଟାଟି ବାହାରିଲା ଆଉ ସଙ୍ଗେ ସଙ୍ଗେ ସେ ଘଣ୍ଟାଟି ଯାହାର, ଶିକ୍ଷକ ସେ ଘଣ୍ଟାଟି ତାକୁ ଦେଇଦେଲେ। ପିଲାଟିର ମଧ୍ୟ ମନ ଖୁସି ହେଇଗଲା। ଏମିତି କ୍ଲାସ୍ ଚାଲିଲା। ନର୍ମାଲ କ୍ଲାସ୍ ଯେମିତି ଚାଲିବା କଥା ସେମିତି ଚାଲିଲା। ପିଲାମାନେ ପାଠ ପଢ଼ିଲେ, ଛୁଟି ମଧ୍ୟ ହେଇଗଲା। 2-3 ଦିନ ପର୍ଯ୍ୟନ୍ତ ଚୋରି କରିଥିବା ପିଲାଟି ମନରେ ବହୁତ ଡର ଥାଏ। ସେ ପ୍ରତିଦିନ ସ୍କୁଲ ଆସେ ସତ, କିନ୍ତୁ ଭାବେ କି ଆଜି ବୋଧେ ମୋର ଚୋରି ଧରା ପଡ଼ିଯିବ, ସମସ୍ତେ ଜାଣିଯିବେ ମୁଁ ଏପରି ଏକ ଭୁଲ କରିଥିଲି, ମୁଁ ଚୋରି କରିଥିଲି। ତେଣୁ ଡରି ଡରି ସେ ସ୍କୁଲକୁ ଆସେ ଆଉ ଯାଏ। କିନ୍ତୁ କିଛି ଦିନ ପରେ ଜାଣିବାକୁ ପାଇଲା କି କେହି ତାକୁ ଚୋର ବୋଲି କହୁନାହାନ୍ତି। ଏହିପରି ସବୁ ପିଲା ଦଶମ ପାସ୍ କରିଗଲେ, କିନ୍ତୁ କେହି ମଧ୍ୟ ଜାଣିବାକୁ ପାଇଲେ ନାହିଁ କି ସେ ପିଲାଟି ଘଣ୍ଟା ଚୋରି କରିଥିଲା ବୋଲି। ପିଲାଟି ଦଶମ ପାସ୍ କରିସାରି କଲେଜରେ ପଢ଼ିଲା ଆଉ କଲେଜ ପଢ଼ି ସାରିବା ପରେ ଗୋଟେ ବଡ଼ ବିଜନେସମ୍ୟାନ୍ ହେଇଗଲା। ଥରେ କଲେଜରେ ଗୋଟେ ପ୍ରୋଗ୍ରାମ ଚାଲିଛି। ସେଇ ପ୍ରୋଗ୍ରାମକୁ ସେ ପିଲାଟି ମଧ୍ୟ ଆସିଛି ଆଉ ଶିକ୍ଷକ ମଧ୍ୟ ଯାଇଛନ୍ତି। ଶିକ୍ଷକଙ୍କୁ ଦେଖି ପିଲାଟି ବହୁତ ଖୁସି ହେଇଗଲା। ଖୁସିରେ ଶିକ୍ଷକଙ୍କ ପାଖକୁ ଆସି ଶିକ୍ଷକଙ୍କର ଆଶୀର୍ବାଦ ନେଲା, ପାଦ ଧୂଳି ନେଲା। କହିଲା, "ସାର୍, ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି।" ସାର୍ କହିଲେ, "କହ, କ'ଣ କହିବାକୁ ଚାହୁଁଛୁ?" ପିଲାଟି ସଙ୍ଗେ ସଙ୍ଗେ କହିଲା, "ମୁଁ ଆପଣଙ୍କ ନିକଟରେ ଋଣୀ।" ଶିକ୍ଷକ କହିଲେ, "ଆରେ, ମୁଁ ତ ତୋ ପାଇଁ ଏମିତି କିଛି କରିନି, ଋଣୀ କ'ଣ ପାଇଁ ତୁ କହୁଛୁ?" ପିଲାଟି କହିଲା, "ସାର୍, ସେଦିନ ଯେଉଁ ଘଣ୍ଟା ଚୋରି ହେଇଥିଲା ନା, ଆପଣ ଯଦି ଏ କଥାଟାକୁ ଲୁଚେଇ ନଥାନ୍ତେ, ତେବେ ମୁଁ ଆଜି ଜୀବନରେ ନଥାନ୍ତି ଆଉ ଏତେ ବଡ଼ ସଫଳ ବ୍ୟକ୍ତି ହୋଇଥାନ୍ତି କେମିତି? ତେଣୁ ଆପଣ ହିଁ ମୋତେ ନୂଆ ଜୀବନ ଦେଇଛନ୍ତି।" ଶିକ୍ଷକ କହିଲେ, "ଆରେ, ତେବେ ତୁ ସେଇ ପିଲା ଥିଲୁ।" ସଙ୍ଗେ ସଙ୍ଗେ ସେ ପିଲାଟି କହିବାକୁ ଲାଗିଲା, "ସାର୍, ଆପଣ କ'ଣ ଜାଣିନାହାନ୍ତି ମୁଁ ଘଣ୍ଟା ଚୋରି କରିଥିଲି ବୋଲି?" ଶିକ୍ଷକ କହିଲେ, "ଆରେ ନା, ସବୁ ପିଲାଙ୍କର ଆଖିରେ ଯେମିତି ରୁମାଲ ବନ୍ଧା ହେଇଥିଲା, ମୁଁ ବି ମୋ ଆଖିରେ ଗୋଟେ ରୁମାଲ ବାନ୍ଧି ଦେଇଥିଲି। କାରଣ ମୁଁ ଜଣାଇବାକୁ ଚାହୁଁନଥିଲି କି ଯେ କୌଣସି ପିଲା ମୋ ଆଗରେ ତା'ର ଭ୍ୟାଲୁ କମିଯାଉ ବୋଲି ଆଉ ମୁଁ ସେ ପିଲାକୁ କୌଣସି ଗଲତ ବ୍ୟବହାର କରେ ବୋଲି। ତେଣୁ ମୁଁ ମଧ୍ୟ ମୋ ଆଖିରେ ପଟି ବାନ୍ଧି ଦେଇଥିଲି।" ସଙ୍ଗେ ସଙ୍ଗେ ପିଲାଟି ଦୌଡ଼ି ଆସି ଶିକ୍ଷକକୁ କୁଣ୍ଢେଇ ପକାଇଲା ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭେଁ ଭେଁ ହେଇ କାନ୍ଦିବାକୁ ଲାଗିଲା। କହିଲା, "ସାର୍, ସତରେ ଆପଣ କେତେ ମହାନ। ଆଜି ଏ ନୂଆ ଜୀବନ ଆପଣ ହିଁ ମୋତେ ଦେଇଛନ୍ତି।" ଦେଖନ୍ତୁ ତ ବନ୍ଧୁମାନେ, ଶିକ୍ଷକ କିପରି ଜାଣିବାକୁ ଦେଲେ ନାହିଁ ମଧ୍ୟ କିଏ ଘଣ୍ଟା ଚୋରି କରିଛି। ଏପରିକି ନିଜେ ମଧ୍ୟ ଜାଣିବାର ସୁଯୋଗ ନେଲେନି କି ସେ ପିଲାଟି ଘଣ୍ଟା ଚୋରି କରିଛି ବୋଲି। ଆମେ କିନ୍ତୁ ପ୍ରତିଦିନ ଜୀବନରେ କ'ଣ କରୁ? ସମସ୍ତଙ୍କର ଭୁଲ ବାଛି ବସୁ। ବସ୍ କ'ଣ ଭୁଲ କଲେ, ଏମ୍ପ୍ଲୟି କ'ଣ ଭୁଲ କଲେ, ପ୍ୟାରେଣ୍ଟସ୍ କ'ଣ ଭୁଲ କଲେ, ମୋର ଜୀବନସାଥୀ କ'ଣ ଭୁଲ କଲା, ପୁଅ ଝିଅ କ'ଣ ଭୁଲ କଲା, ପଡ଼ୋଶୀ କ'ଣ ଭୁଲ କଲା, ପାଖ ଲୋକମାନେ କ'ଣ ଭୁଲ କଲେ, ମୁଁ ହିଁ କେବଳ ଠିକ୍ ଅଛି। ଆଜିଠାରୁ ଆମେ କାହାର ଆଉ କେବେ ଭୁଲ ବାଛିବା ନାହିଁ। ଯଦି ବି କିଛି ଭୁଲ ହେଇଯାଏ, ଆମେ କ୍ଷମାଟିଏ ମାଗିବାକୁ, ସରିଟିଏ କହିବାକୁ ମଧ୍ୟ କୁଣ୍ଠାବୋଧ କରୁ। ସେଇଠି ଭାବୁ କ'ଣ, ମୁଁ କାହିଁ ସରି କହିବି, ସେ କହୁନି, ମୋର କ'ଣ ଭୁଲ ଅଛି? କିନ୍ତୁ ଯେଉଁ ଲୋକଟା ସରି କହିଦିଏ ନା, ସେ ହେଉଛି ମହାନ ଲୋକ। କାରଣ ସରି କହିବା ପାଇଁ ସେ ତା ମୁଣ୍ଡକୁ ତାକୁ ବହୁତ ପ୍ରିପେୟାର କରିବାକୁ ପଡ଼େ। ବହୁତ ଶକ୍ତି ଆବଶ୍ୟକ ସରି ମାଗିବା ପାଇଁ। ସରି ମାଗୁଥିବା ଲୋକଟା ସବୁଠାରୁ ମହାନ ଲୋକ।